ଆପଣଙ୍କ ନାଁ ପରିଚୟଟା? ପ୍ରଭାସ୍କର ମହାପାତ୍ର। ପ୍ରଭାସ ବାବୁ, ଆପଣ ତ ତୃତୀୟ ଥର ପାଇଁ ଦଳରୁ ଟିକେଟ୍ ନେଲେ। କଂଗ୍ରେସ ଦଳ ଆପଣଙ୍କୁ ଭରସା କରିନ ତୃତୀୟ ଥର ପାଇଁ ଟିକେଟ୍ ଦେଇଛି। କେଉଁ କେଉଁ ରଣନୀତି ନେଇକି ଆପଣ ଲୋକଙ୍କ ପାଖକୁ ଯିବେ, କ'ଣ ମୁଦ୍ଦା ରହିବ? ସର୍ବପ୍ରଥମେ ଦଳ ମୋତେ ବିଶ୍ୱାସ ଓ ଭରସା କରିକି ସୁଯୋଗ ଦେଇଛି। ତା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଶରଦ ପଟ୍ଟନାୟକ ଏବଂ ଓଡ଼ିଶା ପ୍ରଭାରୀ ଅଜୟ କୁମାରଜୀ ଏବଂ ଆମମାନଙ୍କର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ମୋ ତରଫରୁ ଧନ୍ୟବାଦ, କୃତଜ୍ଞତା ପ୍ରଣାମ। ଯେଉଁ ଆଶା ଆଉ ଭରସା ଦଳ ରଖିଛି, ମୁଁ ଚେଷ୍ଟା କରିବି ଦଳର ଆଶା ଓ ଭରସାକୁ ଅକ୍ଷୁଣ୍ଣ ରଖିକି ଆଗକୁ ବଢ଼ିବା ପାଇଁ ଏବଂ ଦଳକୁ ଶୀର୍ଷ ସ୍ଥାନକୁ ନେବା ପାଇଁ ମୁଁ ସଂକଳ୍ପବଦ୍ଧ ହୋଇ ନିର୍ବାଚନ ମଇଦାନକୁ ଓହ୍ଲେଇବି। କ'ଣ ରହିବ ମୁଦ୍ଦା? ପ୍ରଥମ କଥା ହେଉଛି କଂଗ୍ରେସ ଦଳର ଲକ୍ଷ୍ୟ ଆଉ ଆଭିମୁଖ୍ୟ ଯାହା ରହିଛି ଏବଂ କଂଗ୍ରେସ ଦଳର ଯାହା ଗ୍ୟାରେଣ୍ଟି ରହିଛି, ଗୃହଜ୍ୟୋତି ଯୋଜନାରେ 200 ୟୁନିଟ୍ ବିଜୁଳି ଗରିବ ପରିବାରକୁ ମାଗଣାରେ ଦିଆଯିବ ଏବଂ ଯୁବ ବିକାଶ ଯୋଜନାରେ 5 ଲକ୍ଷ ବେକାର ଶିକ୍ଷିତ ବେକାର ଯୁବକକୁ ଚାକିରି ଦେଇକି ଦାଦନ ସମସ୍ୟାର ଉଚ୍ଛେଦ କରାଯିବ। ଆଉ କୃଷକ ବନ୍ଧୁ ଯୋଜନାରେ ପ୍ରତି ଚାଷୀଙ୍କ ଋଣ ଛାଡ଼ କରିବା ସହିତ ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରାଯିବ। ଆଉ ଠିକ୍ ସେଇଭଳି ଭାବରେ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ SSG ଗ୍ରୁପର ମାଆ ମାନେ ଯେଉଁ ଋଣ ନେଇଛନ୍ତି ସେ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା ସହିତ ପ୍ରତି ପରିବାରର ମୁଖ୍ୟ ମାଆଙ୍କୁ 2000 ଟଙ୍କା ଭତ୍ତା ହିସାବରେ ମାସିକ ପ୍ରଦାନ କରାଯିବା ପାଇଁ ଯେ କଂଗ୍ରେସ ଦଳ ଗ୍ୟାରେଣ୍ଟି ନେଇଛି। ଏ ବ୍ୟତୀତ ଆହୁରି ଅନେକ ଗ୍ୟାରେଣ୍ଟି ଅଛି। 10ଟିରୁ ମାତ୍ର ମୁଁ 5ଟି ଗ୍ୟାରେଣ୍ଟି କହିଲି। ଏହିସବୁ ଗ୍ୟାରେଣ୍ଟି ରହିବ ମୋର ମେନ୍ ମୁଦ୍ଦା। ଏବଂ ଦ୍ୱିତୀୟରେ ରହୁଛି ଏ ନିର୍ବାଚନ ମଣ୍ଡଳୀର ଯେଉଁ ମୁଖ୍ୟ ସମସ୍ୟା ଅଛି, ହାତୀ ଅନୁପ୍ରବେଶ, ଯାହା ପାଇଁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବା ପାଇଁ ଗଲେ ଶେଷ 15 ବର୍ଷ ଭିତରେ 55ରୁ ଅଧିକ ପରିବାର ମୃତ ହେଇଛନ୍ତି ଏବଂ ସ୍ଥାନୀୟ ଯେଉଁମାନେ ନେତା ଅଛନ୍ତି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଆଜି ପ୍ରତିନିଧିତ୍ୱ କରିବା ପାଇଁ ମଧ୍ୟ ଆସିଛନ୍ତି, ସେମାନେ ସେ ସମସ୍ୟାରେ ରଖିଛନ୍ତି। ନା କେନ୍ଦ୍ର ଅନୁଦାନ ଦେଇଛି ନା ରାଜ୍ୟ ଅନୁଦାନ ଦେଇଛି ସମସ୍ୟା ସମାଧାନ ପାଇଁ। କେବଳ ସେମାନେ ମୃତ ପରିବାରକୁ ରାଜ୍ୟ ସରକାରରୁ ମିଳୁଥିବା କିଛି ଅର୍ଥ ରାଶି ଚେକ୍ ମାଧ୍ୟମରେ ନେଇ ତାକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ପକେଇ ବାହାବା ନେଇଛନ୍ତି, ବିକାଶ କିଛି କରିନାହାନ୍ତି। ଇଏ ହେଉଛି ଆମ ଦ୍ୱିତୀୟ ମୁଦ୍ଦା। ତୃତୀୟ ମୁଦ୍ଦା ହେଉଛି ଏଠି ଫଳକ ରାଜନୀତି ଯେଉଁ ଚାଲିଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏଠି ନିର୍ବାଚନ ପୂର୍ବରୁ ବିଭିନ୍ନ ଗାଁ ରାସ୍ତା କାମରେ ଫଳକ ଯେଉଁ ମାରା ହେଇଛି କିନ୍ତୁ କାମ କିଛି ହେଇନାହିଁ। ଏଇଟା ବିକାଶ ନାମରେ ଏଠି ବିନାଶ ହେଇଛି। ଏଠି ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ଯୁବକମାନେ ବେକାର। 10,000ରୁ ଉର୍ଦ୍ଧ୍ୱ ଯୁବକ ଦାଦନ ଖଟିବା ପାଇଁ ଆଜି ବାହାର ରାଜ୍ୟକୁ ଯାଉଛନ୍ତି। କିନ୍ତୁ 2019 ମସିହାରେ ବିଧାୟକ ମହୋଦୟ ଯିଏ ଅଛନ୍ତି ସିଏ ପ୍ରତିଶ୍ରୁତି ଦେଇଥିଲେ ଶୋୟାପଦାର ଗୋଟେ ମଞ୍ଚରେ, ଏଠି ପର୍ଯ୍ୟାପ୍ତ ପରିମାଣରେ କଞ୍ଚାମାଲ ଅଛି, ମୁଁ ଇଣ୍ଡଷ୍ଟ୍ରି ତିଆରି କରିବି ଯେଉଁଥିରେ ଦାଦନ ଖଟିବା ପାଇଁ ହେବନି। ତାହା ଆଜି ପାଣିର ଗାର ହେଇଯାଇଛି। ଏବଂ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଆଜ୍ଞା ଗୋଟେ ଦଳ, ଗୋଟେ ମୁଦ୍ରାର ଏପଟ ସେପଟ। ଏଠି ରାଜ୍ୟରେ ସେମାନେ ଶାସନ କରିବେ ଏବଂ କେନ୍ଦ୍ରରେ ଶାସନ କରିବେ। ମଝିରେ ତାଙ୍କୁ ମେଣ୍ଟ ହୋଇ ନିର୍ବାଚନ ଲଢ଼ିବାର ସେମାନଙ୍କର ମିଡ଼ିଆରେ ଆମେ ଦେଖୁଥିଲୁ, କିନ୍ତୁ ସେମାନେ ଭୟଭୀତ ହୋଇ ଇଣ୍ଟରନାଲ ମେଣ୍ଟ କରିଛନ୍ତି ଏବଂ ହାରିବା ଜିତିବା ଦୁର୍ବଳ ଆଉ ସବଳ କେନ୍ଦ୍ର ଦେଇ ଏବଂ ଏଇଭଳି ଭାବରେ ଦେଶକୁ କିଭଳି ଭାବରେ ଲୁଟ୍ କରିବେ ସେଥିରେ ସେମାନେ ବ୍ୟସ୍ତ ଅଛନ୍ତି। ବହୁ ମୁଦ୍ଦା ଏ ନିର୍ବାଚନ ମଣ୍ଡଳୀରେ, ବହୁ ସମସ୍ୟା, ଏ ସମସ୍ୟା ଘରରେ ନିର୍ବାଚନ ମଣ୍ଡଳୀ ଆପଣଙ୍କୁ କହି ରଖିବା ପାଇଁ ଚାହେଁ। ଆପଣଙ୍କ ଚିତ୍ରଣାରୁ ମୁରୁଡା ଯେଉଁ ମୁଖ୍ୟ ରାସ୍ତା, ସେଥିରେ ସିଲଦାଟରେ ଯେଉଁ ପୁଲ ଅଛି, ସ୍ୱର୍ଗୀୟ ପ୍ରଶ୍ନ ଦାସ ସେ ପୁଲ କାର୍ଯ୍ୟ କରିଥିଲେ ସେ ସମୟରେ। ଆଜି କିନ୍ତୁ ତା ଭଗ୍ନ ସ୍ତୂପରେ ପଡ଼ିଛି, ଗାଡ଼ି ଯିବା ପାଇଁ ତାକୁ ବନ୍ଦ କରିଦିଆଯାଇଛି, ଗେଟ୍ ଲାଗିଛି। ଏଇଟା ବିକାଶର ନଗ୍ନ ଚିତ୍ର। ତ ବିଶେଷ କ'ଣ କହିବି, ଆଗାମୀ ଦିନକୁ ଆହୁରି ଅନେକ କହିବାର ଅଛି, ଲୋକଙ୍କ ଅନେକ ସମସ୍ୟା ସମାଧାନ କରିବାର ଅଛି। ମୋର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନିର୍ବାଚନ ମଣ୍ଡଳୀର ବିକାଶ। ମୋର ଏ ଲଢ଼େଇ ହେଉଛି କଳା ଟଙ୍କା ବନାମ ନିରୀହ ଜନସାଧାରଣ। ମୁଁ ମାତ୍ର ସାରଥୀ, ମାତ୍ର ଜନସାଧାରଣ। ନମସ୍କାର।